ପୁଣି ଗୁରୁଙ୍କ ଗର୍ଜନ ରାଜଧାନୀରେ ଶିକ୍ଷକଙ୍କ ଧାରଣା ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଶିକ୍ଷକ କହିଲେ ସରକାର ଆମକୁ ଭଣ୍ଡାଇଛନ୍ତି ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ ତେବେ ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଦିଆଯାଇଥିଲା ଯେ ପ୍ରତିଶ୍ରୁତି ଦିଆହୋଇଥିଲା ଅବିକଳ ସେ କେନ୍ଦ୍ରୀୟ ବେତନ ହାରରେ ଆମକୁ ଦରମା ଦିଆଯିବ କିନ୍ତୁ ସେ କେନ୍ଦ୍ରୀୟ ବେତନ ହାରର ଚଞ୍ଚକତା କରି ସେଥିରେ ଗୋଟେ ମୋଡାଲିଟିର ନାଁ ନେଇ ବା ମୋଡାଲିଟିର ଆଳ ନେଇ ବା 2.57ରେ ଯେଉଁ ମଲ୍ଟିପ୍ଲାଏ ହେଇ ଆମର କେନ୍ଦ୍ରୀୟ ବେତନ କମିଶନର ରହିଛି ଆମକୁ ଯେଉଁ ଦିଆଯାଉଥିଲା ପ୍ରାପ୍ୟ ଦିଆହେଉଥିଲା ତା'ଠାରୁ ଇଏ ବହୁତ ନିମ୍ନରେ ଅଛି ଏବଂ ତା ଫଳରେ ଶିକ୍ଷକମାନଙ୍କର ଦରମା ପୁଣି ସେଥରେ ସେଇ ମାନେ କୁଶ୍ଚିତ ବ୍ଲକ୍ରେଣ୍ଟ ସିଷ୍ଟମକୁ ଚାଲିଯାଇଛି ଯାହାଫଳରେ ଯେଉଁ ନୂତନ ଇସ୍ତାହାର ସେମାନେ ପ୍ରକାଶ କରିଥିଲେ ଯେ ଆମେ ଐତିହାସିକ ରାୟ ଦେଲୁ ବ୍ରଗ୍ରାଣ୍ଡ ଭଳି କୁଶ୍ଚିତ ପ୍ରଥାକୁ ଉଠାଇଦେଲୁ ସମଗ୍ର ରାଜ୍ୟରୁ ଉଚ୍ଛେଦ କରିଦେଲୁ ତାହାକୁ ଯେ ଗୋଟେ ବୃଥା ଆସ୍ଫଳନ ଏହା ମାନେ ପ୍ରମାଣିତ ହୋଇଛି ଭାରତବର୍ଷରେ ଗଣତାନ୍ତ୍ରିକ ରାଷ୍ଟ୍ର ଯେହେତୁ ତେଣୁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଆମର ନିଶ୍ଚିତ ଭରସା ଅଛି ଏବଂ ସରକାରଙ୍କ ଉପରେ ମଧ୍ୟ ଭରସା ଅଛି କିନ୍ତୁ ସରକାର ଯେଉଁ ରାସ୍ତାରେ ଚାଲିଛନ୍ତି ଯେମିତି ଖେଳ ଖେଳୁଛନ୍ତି ଗୋଟେ ବିଶ୍ୱାସଘାତକତାର ଖେଳ ବୋଲି ମୁଁ କହିବି ଯେଉଁ ବିଶ୍ୱାସଘାତକତାର ଖେଳ ହେଉଛି ଏହା ଯେ ବାରମ୍ବାର ଗୋଟିଏ ବର୍ଗ ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସ୍କୁଲ କଲେଜରେ କାମ କରନ୍ତି ଯେଉଁମାନେ ଅର୍ଦ୍ଧାଧିକ ଶିକ୍ଷା ଭାରକୁ ବହନ କରି କରି ଚାଲିଛନ୍ତି ସେମାନଙ୍କୁ ବାରମ୍ବାର ବାରମ୍ବାର ସରକାର ଠକି ଚାଲିଛନ୍ତି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଉଛି ଏବେ ଯେଉଁ ମୋଡାଲିଟି ବାହାରିଲା ସେ ମୋଡାଲିଟିରେ ଯାହା ଦେଖାଗଲା ଏକ ବିକଳାଙ୍ଗ ଏକ ଅତ୍ୟନ୍ତ ଅବୈଜ୍ଞାନିକ ମୋଡାଲିଟି ବାହାରିଛି ଯେଉଁ ମୋଡାଲିଟି ଦ୍ୱାରା ଗୋଟେ ଶିକ୍ଷକ ତାର ମର୍ଯ୍ୟାଦା ହରେଇବ।